ଓଡ଼ିଶାରେ ଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର ଧୀରେ ଧୀରେ ସବୁ ଦାୟିତ୍ୱକୁ ପୁରା କରିବା ଆରମ୍ଭ କରିଛି। ମୁଁ ଆଜି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଗୋଟିଏ କଥାକୁ ଆଜି ମନେ ପକାଇବା ପାଇଁ ଚାହିଁମି। ଆମେ ଗତ ନିର୍ବାଚନରେ ଗୋଟିଏ ମହତ୍ୱାକାଂକ୍ଷୀ ଯୋଜନା ବିଷୟରେ ଓଡ଼ିଆ ଲୋକଙ୍କ ପାଖରେ ରଖିଥିଲୁ। ଓଡ଼ିଶାର ମାତୃଶକ୍ତିକୁ ସଶକ୍ତିକରଣ କରିବା ପାଇଁ, ଏମ୍ପାୱାର କରିବା ପାଇଁ ସୁଭଦ୍ରା ଯୋଜନା ନାଁରେ 50,000 ଟଙ୍କା ଅନୁଦାନର ଦାୟିତ୍ୱ ବିନା ସୁଧରେ ଅନୁଦାନ ହିସାବରେ ଦେବାର ଦାୟିତ୍ୱ ଆମେ ନେବୁ ବୋଲି କହିଥିଲୁ। ଓଡ଼ିଆ ଲୋକମାନେ ତାଙ୍କୁ ଭରସା କରିଥିଲେ। ଆଗାମୀ 17 ସେପ୍ଟେମ୍ବର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର କରିକି ଭେଟିବା ପାଇଁ ଯାଇଥିଲେ, ତାଙ୍କୁ ନିମନ୍ତ୍ରଣ କରିଥିଲେ 17 ସେପ୍ଟେମ୍ବର ଆସିକି ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପାଇଁ ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇଥିଲେ। ଇଏ ଭିତରେ ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ସରକାର, ଓଡ଼ିଶାରେ SOP ପ୍ରକାଶ କରିଛନ୍ତି ସୁଭଦ୍ରା ଯୋଜନା ପାଇଁ। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛି, ତାଙ୍କ ସରକାରର ମନ୍ତ୍ରିମଣ୍ଡଳକୁ ଧନ୍ୟବାଦ ଦେଇଛି। ଓଡ଼ିଶାର ମାତୃଶକ୍ତି ପାଇଁ ପାଖାପାଖି 1 କୋଟିରୁ ଅଧିକା ମାଆମାନଙ୍କୁ 21 ରୁ 60 ବର୍ଷ ପର୍ଯ୍ୟନ୍ତ ମାଆମାନଙ୍କୁ, ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ମାଆମାନଙ୍କୁ ବର୍ଷକୁ 10,000 ଟଙ୍କା, 5 ବର୍ଷରେ 50,000 ଟଙ୍କା ଇଏ କାର୍ଯ୍ୟକ୍ରମର ଦାୟିତ୍ୱ ଓଡ଼ିଶା ସରକାର ନେଇଛନ୍ତି। ତା ସହ जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।